ଦ୍ୱନ୍ଦ୍ୱ ଆମର କୌଣସି ଦ୍ୱନ୍ଦ୍ୱ ନଥିଲା ମେଣ୍ଟ ସଭାମାନେ କେବେ ନଥିଲା ଆପଣମାନେ ଏତେ ବର୍ଷ ଧରିକି ଉଠିଛନ୍ତି 2009 ପରଠୁ କେବେ ତ ମେଣ୍ଟ ହେଇନି ଆପଣମାନେ ତାକୁ ଆପଣ ରୂପ ଦେବାକୁ ଚେଷ୍ଟା କରୁଛନ୍ତି ଲଢେଇ ତ ଏପର୍ଯ୍ୟନ୍ତ ଜୋରଦାର ହେଇଆସିଛି ଏଥର ବି ହବ ଆଜ୍ଞା ଏ ସିଏ କାହିଁ ଡିଟେଲ ପ୍ରସଙ୍ଗ ଆମ ପାଖରେ ପ୍ରସଙ୍ଗ କ'ଣ ଅଭାବ ଅଛି କୋଅପରେଟିଭରେ ହଜାର ହଜାର କୋଟି ଟଙ୍କା ଦୁର୍ନୀତି ହେଇଛି କୋଅପରେଟିଭ ସୋସାଇଟିର ପ୍ରେସିଡେଣ୍ଟ ମାନେ ଫଲ୍ସ ବିଲ୍ କରିଦେଇଛନ୍ତି ଇନ୍ସୁରାନ୍ସ ପଇସା ଖାଇଯାଇଛନ୍ତି ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହେଉଛି 5G ନାଁରେ ଯେଉଁ ପଇସା ହେଉଛି ସେଥିରେ ବ୍ୟାପକ ଦୁର୍ନୀତି ହେଉଛି ଓଡ଼ିଶାରେ ଗଣତନ୍ତ୍ର ନାହିଁ ଓଡ଼ିଶାର ପଲ୍ଲୀସଭା ଗ୍ରାମସଭା ସବୁ ଉଠେଇ ଦେଇକି ଡିପାର୍ଟମେଣ୍ଟାଲ କାମ ନାଁରେ ବିଜେଡି ପାର୍ଟି ଫଣ୍ଡ କଲେକ୍ସନ୍ ଚାଲିଛି ଆମ ପାଖରେ କ'ଣ ଦ୍ୱନ୍ଦ୍ୱର ଅଭାବ ଅଛି ଇଲେକ୍ଟ୍ରି କ'ଣ ବିଷୟ ଅଭାବ ଅଛି ଅମିତ ଶାହ ଆମ ପାଇଁ ବିଷୟ ତିଆରି କରିବେ ବିଷୟ ତ ଆମ ପାଖରେ ଅଛି ଆଜ୍ଞା ପ୍ରଥମ କଥା ଆପଣମାନଙ୍କୁ କ'ଣ ପାଇଁ ଏମିତି ଦେଖାଯାଉଛି ବୁଝିପାରୁନି ନା ନା ମନ୍ତ୍ରୀ ତାଙ୍କ ବ୍ୟକ୍ତିତ୍ୱକୁ ପ୍ରଶଂସା କରିନାହାନ୍ତି ଗୋଟେ ନିର୍ଦ୍ଦିଷ୍ଟ ବିଷୟ ଉପରେ ପ୍ରଶଂସା କଲେ ସବୁ ସେକ୍ଟର ପ୍ରଶଂସା କରିନାହାନ୍ତି ଦୁର୍ନୀତି ନାହିଁ ବୋଲି କହିନାହାନ୍ତି ଯେତେବେଳେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ରସଙ୍ଗ ଆସୁଛି ଓଡ଼ିଶାରେ ଗୋଟେ ଆପଣମାନେ ସମସ୍ତେ ମାନିବେ ଯେ ଓଡ଼ିଶାର ଗୋଟେ ପ୍ରଶଂସନୀୟ ସ୍ଥିତି ଅଛି କଲେ ସେଥିପାଇଁ ଯେ ତାଙ୍କର ସବୁ ଗୁଡ଼ାକ ଧୋଇଗଲା ପାପ ସେ କଥା ନୁହଁ ଆମ ମନରେ କୌଣସି ଦ୍ୱନ୍ଦ୍ୱ ନଥିଲା ବା ଆଜି ନାହିଁ ଦ୍ୱନ୍ଦ୍ୱ ନା ମେଣ୍ଟ ବୋଲି ଆମେ କେବେ ଭାବିନୁ ଆପଣମାନେ କାହିଁ କଳ୍ପନାରେ ମେଣ୍ଟ ଗୋଟେ ମିଥ୍ ଏସବୁ କଥା କିଛି କହିନାହାନ୍ତି ବିଜେପି ଏକାକି ଲଢିବ ଲଢି ପାରିବ ଲଢି ଆସିଛି